ଚୋର ଭଳି ଲୁଚିଛନ୍ତି ପୋଲିସ ବାବୁ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଆଇଆଇସି ସସ୍ପେଣ୍ଡ। ଦୁର୍ନୀତିରେ ସମ୍ପୃକ୍ତି ଅଭିଯୋଗରେ ଆଇଆଇସି ରାଜେଶ ବଳିୟାର ସିଂଙ୍କୁ ସସ୍ପେଣ୍ଡ କରିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। କୋରାପୁଟ ଜିଲ୍ଲା ଜୟପୁର ଥାନାରେ ସେ ସବ୍ ଇନ୍ସପେକ୍ଟର ଥିବାବେଳେ ତାଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିଥିଲା। ପରବର୍ତ୍ତୀ ସମୟରେ ସେ ଅସ୍ତରଙ୍ଗ ଆଇଆଇସି ଭାବେ ନିଯୁକ୍ତ ହୋଇଥିଲେ। ତଦନ୍ତ ରିପୋର୍ଟ ରାଜେଶଙ୍କ ବିରୋଧରେ ଆସିବା ପରେ ପୋଲିସ ଡିଜି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ପିଏମ୍ଆର୍ 1940ର ନିୟମ 840 ଅନୁଯାୟୀ ପ୍ରଦତ୍ତ କ୍ଷମତା ବ୍ୟବହାର କରି ଡିଜିପି ବଳିୟାର ସିଂଙ୍କୁ ନିଲମ୍ବିତ କରାଯାଇଛି। କଟକରେ ଓଡ଼ିଶା ପୋଲିସ ମୁଖ୍ୟାଳୟ ଆଜି ଏ ସମ୍ପର୍କରେ ଏକ ନିର୍ଦ୍ଦେଶ ଜାରି କରିଛି। ନିଲମ୍ବନ ଅବଧି ମଧ୍ୟରେ ବଳିୟାର ସିଂଙ୍କୁ କେନ୍ଦ୍ରୀୟ ରେଞ୍ଜର ପୋଲିସ ମହାନିର୍ଦ୍ଦେଶକଙ୍କୁ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଜେରାବେଳେ ଅସ୍ତରଙ୍ଗ ଆଇଆଇସି ରାଜେଶ ବଳିୟାର ସିଂ ଫେରାର ହୋଇଯାଇଥିବା ନେଇ ଅଭିଯୋଗ ହୋଇଛି। କ୍ୟାପିଟାଲ ଥାନାରେ ପଚରାଉଚରା ବେଳେ ପରିସ୍ରା ବାହାନାରେ ଆଇଆଇସି ରାଜେଶ ବଳିୟାର ସିଂ ଫେରାର ହୋଇଥିବା ସୂଚନା ମିଳିଛି। ପ୍ରକାଶ ଥାଉ କି, ଆଇଆଇସିଙ୍କ ବିରୋଧରେ କୋରାପୁଟରେ ଗଞ୍ଜେଇ ଚାଲାଣର ଅଭିଯୋଗ ଥିଲା। ତେବେ ଭୁବନେଶ୍ୱର 1 ନମ୍ବର ହାଟପଛ କ୍ୱାର୍ଟର୍ସରୁ ଉଠାଇ ଆଣିଥିଲା ଜୟପୁର police. Bureau report, local news 7।